ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ତ ଆଜି ଆମେ ବନେଇବା ମାଆଙ୍କ ପାଇଁ ଗୋବିନ୍ଦ ଭୋଗ ଚାଉଳର କ୍ଷୀରି। ତ ଚାଲନ୍ତୁ, ଆମେ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି 150 ଗ୍ରାମର ଏଇଠି ଗୋବିନ୍ଦ ଭୋଗ ଚାଉଳ ନେଇ ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ଚାଉଳରେ ବି ବନେଇ ପାରିବେ, ବାକି ମୁଁ ଏଇଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି 100 ଗ୍ରାମର କିସମିସ୍, 100 ଗ୍ରାମର କାଜୁ ଆଉ ଏଇଠି ମୁଁ 6ଟା ଗୁଜୁରାତି ନେଇଛି। ଗୁଜୁରାତିଟାକୁ ଆମେ ପରେ ୟୁଜ୍ କରିବା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମର କ୍ଷୀର ପାଉଡ଼ରକୁ ମୁଁ ଏଇଠି ଭଲ ଭାବରେ ଗୋଳେଇକି ରଖିନେଇଛି। ଏବେ ଆମେ ଫାଷ୍ଟ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିନେଇଛେ। ତାପରେ କରେଇ ବସେଇ ନେଇଛି। କରେଇ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ଘିଅ ପକାଇ ନେଉଛି। ଆପଣମାନେ ଏମିତି ନର୍ମାଲି ବି ଯେତେବେଳେ ବି ଯଦି କରିବେ, ତ ସାଧା ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ଏଇଠି ଘିଅଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଏଇଠି କିଛି ଚିନିକୁ ପକାଉଛି। ଚିନିଟା ଆମର ମେଲ୍ଟ କରିକି ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ଭଲ ଭାବରେ ଏମିତି ଗୋଳେଇବା। ତାପରେ ଯାଇକି ଆମେ ଚାଉଳକୁ ପକାଇବା, ଯାହାଫଳରେ କି ଆମର ଚାଉଳର କଲର୍ଟା ଟିକେ ବ୍ରାଉନ୍ କଲର୍ ଆସିବ ଆଉ କ୍ଷୀରିର ଲୁକ୍ଟା ଟିକେ ଭଲ ଆସିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ଚିନିଟା ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଚାଉଳକୁ ପକାଇବି। ଚାଉଳକୁ ମୁଁ ଅଲରେଡ଼ି ଧୋଇକି ରଖିନେଇଥିଲି। ଏବେ ମୁଁ ଏଥିରେ ଚାଉଳ ପକାଇ ନେଇଛି। ଏବେ ଏହାକୁ ଟିକେ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଯେଉଁ ପାଣିଟା ଅଛି, ତାର ପାଣି ମରିବା ଯାଏ ଆମେ ଟିକେ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏଇ ଚାଉଳର କ୍ଷୀରିର ବାସ୍ନା ବହୁତ ଭଲ ଆସିଥାଏ। ସ୍ପେସିଆଲି ଗୁରୁବାର ପାଇଁ ମୁଁ ଆଜି ଏଇ ଚାଉଳରେ ବନେଇଛି। ମାଆଙ୍କ ପାଖରେ ଭୋଗ ଲାଗିବ, ତ ସେଇଥିପାଇଁ ମୁଁ ଆଜି ଏଇ ଚାଉଳରେ କ୍ଷୀରି ବନେଇଛି। ତ ଦେଖନ୍ତୁ, ଏବେ ଚାଉଳଟା ଆମର ଭଲ ଭାବରେ ଭାଜିଗଲାଣି, ଟିକେ ବ୍ରାଉନ୍ କଲର୍ ବି ଆସିଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ପାଣି ବି ଅଧିକ ଦେବେନି, ଦେଖିକି ଦେବେ, କାହିଁକି ନା ଆମକୁ କ୍ଷୀରର ପାଉଡ଼ର ଯେଉଁ ଗୋଳେଇକି ରଖିଛେ, ତାକୁ ବି ଦେବା, ତ ପାଣିର ମେଜରମେଣ୍ଟଟା ଅଧିକ ହେଇଯିବ। ତ ଦେଖିକି ଆପଣମାନେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଏହାକୁ ଗୋଳେଇ ନେଇଛି। ଏବେ ମୁଁ ଉଷୁମ ପାଣି ୟୁଜ୍ କରିଛି। ଆଗକୁ ବି ଯଦି ଆପଣମାନେ ପାଣି ୟୁଜ୍ କରୁଛନ୍ତି, ତ ସବୁବେଳେ ଉଷୁମ ପାଣି ୟୁଜ୍ କରିବେ, ଥଣ୍ଡା ପାଣି ୟୁଜ୍ କରିବେନି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଇଛି ଏବଂ ଏହାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବି। ତାପରେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀରି ଫୁଟିବା ସମୟରେ ଆମେ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତାପରେ ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଉଛି। ଫ୍ରାଏ ପ୍ୟାନ୍ରେ ମୁଁ କିଛି ଘିଅ ପକାଇ ନେଉଛି। ଘିଅ ପକାଇ ନେଇକି ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ନେଇଛୁ, କାଜୁ ଆଉ କିସମିସ୍, ତାକୁ ଏବେ ମୁଁ ଟିକେ ଭାଜି ନେବି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଉପର ଆଡ଼ୁ ଜଲ୍ଦି ପୋଡ଼ିଯିବ, ବାକି ଭିତର ଆଡ଼ୁ ଭଲସେ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏହାକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ କରିକି ଭାଜି ନେବା। ଏବେ ଦେଖନ୍ତୁ, ପ୍ରାୟ 20 ମିନିଟ୍ ହେବ ମୁଁ ଏହାକୁ ପାଣି ଦେଇକି ଭଲ ଭାବରେ ଫୁଟାଉଥିଲି। ଏବେ ଦେଖନ୍ତୁ, ପାଣି ବି ମରିଗଲାଣି ଏବଂ ଆମର ଚାଉଳଟା ବି ଭଲ ଭାବରେ ସିଝିଗଲାଣି। ଯେତେବେଳେ ଆପଣ ପାଣି ଦେଇକି ଏହାକୁ ଫୁଟେଇବେ, ତ ମଝିରେ ମଝିରେ ତାର ଢାଙ୍କୁଣୀଟାକୁ ଖୋଲିଦେବେ ଓ ମଝିରେ ମଝିରେ ତାକୁ ଚଲେଇ ନେବେ, କାହିଁକି ନା ଯଦି ଆମେ ପୁରା ଏମିତି ବସେଇ ଦେବା କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ, ତ ତାର ତଳେ ଲାଗିଯିବ ଏବଂ ଗେଟାଳିଆ ହେଇଯିବ କି ପୋଡ଼ିଯିବାର ମଧ୍ୟ ଚାନ୍ସ ଥାଏ। ତ ତେଣୁ ଦେଖିକିନା ଗ୍ୟାସ୍ର ଫ୍ଲେମ୍କୁ ବି ମିଡ଼ିୟମରେ ରଖିବେ ଆଉ ୟାକୁ ମଝିରେ ମଝିରେ ଚଲେଇ ନେବେ। ଦେଖନ୍ତୁ, ଆମର ଚାଉଳଟା ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଯେଉଁ କ୍ଷୀର ପାଉଡ଼ରକୁ ପାଣି କରିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ପୁରା ଆମର ଏବେ ମୁଁ ତାକୁ ଆଉ ଟିକେ ଭଲ ଭାବରେ ଚାମଚରେ ପୁରା ଗୋଳେଇ ନେଇକି ଆଉ ଟିକେ ଅଧିକ ମୁଁ ଭଲ ଭାବରେ ପ୍ଲେନ୍ କରିନେଇଛି। ତାପରେ ମୁଁ ଏବେ କ୍ଷୀର ପାଉଡ଼ରକୁ ଯେଉଁ ପାଣି କରିକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। ଏଇଠି ମନେ ରଖିଏ, ମୁଁ ଏଇଠି 500 ଗ୍ରାମର ଅମୁଲକୁ ମୁଁ ଏଇଠି ପାଣି କରିକି ନେଇଛି। ଆପଣମାନେ ଚାଉଳର ପରିମାଣ ଅନୁସାରେ ଅମୁଲର ପରିମାଣ ବି ବଢ଼େଇ ପାରିବେ। ଦେଖନ୍ତୁ, ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ସବୁ ଭାଜିକି ରଖିଥିଲି, କାଜୁ ଆଉ କିସମିସ୍, ତାକୁ ଏବେ ମୁଁ ଏଥିରେ ପକାଇ ନେଉଛି। ସବୁବେଳେ ମନେ ରଖିଥିବେ, କ୍ଷୀର ପାଉଡ଼ର ଯେଉଁ ଆମେ ପାଣି କରିକି ଯେଉଁ ୟୁଜ୍ କରୁଛେ ବା କ୍ଷୀର ବି ଯଦି ଆପଣ ୟୁଜ୍ କରୁଛନ୍ତି କ୍ଷୀରିରେ, ତ ସବୁବେଳେ ଚାଉଳଟା ପୁରା ଫୁଟିଗଲା ପରେ ଯାଇକି ଆପଣ କ୍ଷୀର ବା ଚିନିକୁ ୟୁଜ୍ କରିବେ, କାହିଁକି ନା ଯଦି ଆମେ ପ୍ରଥମରୁ ଦେଇଦେବା, ତ ବହୁତ ଟାଇମ୍ ଲାଗିବ ଆଉ ଠିକ୍ସେ ବି ଚାଉଳଟା ଆମର ପୁରା ଫୁଟିକି ଫିଟିବନି। ତ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ଗୁଜୁରାତି ପକାଇ ନେଉଛି। ଗୁଜୁରାତି ଦେଲା ଫଳରେ ୟାର ବାସ୍ନାଟା ବହୁତ ଭଲ ଆସିବ ଆଉ ୟାର ଟେଷ୍ଟ ବି ବହୁତ ଭଲ ରହିବ। ଯଦି ଆପଣମାନଙ୍କ ପାଖରେ ଯଦି ବି ନଥିବ, ତାହେଲେ ବି ୟାକୁ ସ୍କିପ୍ କରିପାରିବେ। ତ ନିହାତି ଯଦି ଥାଏ, ଆପଣ ନିହାତି ୟାକୁ ପକାଇବେ। ତ ଦେଖନ୍ତୁ, ୟାକୁ ପକାଇ ଦେଇକି ମୁଁ ଏବେ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏହାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଯେଉଁ କ୍ଷୀରିଟା ବି ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଚାଉଳ ଯେତିକି ନେଇଥିଲି, ଚାଉଳ ଅନୁସାରେ ମୁଁ ଏଠି ଚିନି ବି ସେତିକି ଦେଇଦେଉଛି। ଆପଣ ଯଦି ୱେଟ୍ ନ କରିପାରିବେ, ଯେଉଁଥିରେ ବି ଚାଉଳ ନେଇଥିବେ ମାପିକି, ସେଇଥିରେ ଆପଣ ଚିନିର ବି ମେଜରମେଣ୍ଟ କରିକି ନେଇପାରିବେ। ତ ଦେଖନ୍ତୁ, ଚିନି ପକାଇ ନେଇଛି। ଏବେ ମୁଁ ଏଥିରେ ମିଲ୍କ ମେଡ଼୍କୁ ପକାଇବି। ମିଲ୍କ ମେଡ଼୍ ଦେବା ଫଳରେ ଆମର କ୍ଷୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଇଠି 200 ଗ୍ରାମର ଗୋଟେ ମିଲ୍କ ମେଡ଼୍ ପାଉଚ୍ ନେଇଛି, ତାକୁ ମୁଁ ଏବେ ଏଥିରେ ସବୁ ଦେଇଦେଉଛି। ଯଦି ବି ଆପଣଙ୍କ ପାଖରେ ନଥିବ, ତାହେଲେ ୟାକୁ ବି ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠି ପୁରା ସବୁ ମିଲ୍କ ମେଡ଼୍କୁ ମୁଁ ଏଇଠି ଦେଇଦେଉଛି। ଏବେ ଏହାକୁ ଦେଇ ସାରିଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଇକି 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଚିନି ପଡ଼ିଛି ଆଉ ମିଲ୍କ ମେଡ଼୍ ପଡ଼ିଛି, ତ ଆମକୁ ଟିକେ ଭଲ ଭାବରେ ଫୁଟେଇ ନେବାକୁ ପଡ଼ିବ। ତ ଏବେ ଏହାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଆଙ୍କ ପାଇଁ ଗୋବିନ୍ଦ ଭୋଗ ଚାଉଳର କ୍ଷୀରି। ତ ଆଜି ଶେଷ ଗୁରୁବାର, ତ ଶେଷ ଗୁରୁବାରରେ ମୁଁ ଆଜି ମାଆଙ୍କ ପାଇଁ କ୍ଷୀରି ବନେଇଛି। ତ ଆପଣମାନେ ବି ଏମିତି ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗକୁ ଆହୁରି ଏମିତି ସବୁ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।